ତ ଏବେ ଯାହା ସୂଚନା ମିଳୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ 7 ତାରିଖ ଲଘୁଚାପର ରୂପ ନେବ। ଅଧିକ ବଳର ବଢ଼ାଇ 8 ତାରିଖ ଅବପାତର ରୂପ ନେବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ସ୍ପଷ୍ଟ ହେବ। ତାପରେ ଏହାର ସମ୍ଭାବ୍ୟ ଗତି ଓ ତୀବ୍ରତା ନେଇ ଆକଳନ କରାଯାଇପାରିବ। ତେବେ ଅନ୍ୟପଟେ ଆଜିଠୁ ରାଜ୍ୟରେ କମିବ କାଳବୈଶାଖୀ ପ୍ରଭାବ। କମିଥିବାର ତାତି ବଢ଼ିବ। ବର୍ତ୍ତମାନ ତୁଳନାରେ 4 ରୁ 5 ଡିଗ୍ରୀ ବଢ଼ିପାରେ। ଭୁବନେଶ୍ୱର ସମେତ କେତେକ ଉପକୂଳ ଅଞ୍ଚଳରେ ପାରଦ 36 ଡିଗ୍ରୀ, ଆଭ୍ୟନ୍ତରୀଣ ଅଞ୍ଚଳରେ 38 ଡିଗ୍ରୀ ଓ ସେଲସିୟସ୍। 7 ତାରିଖର ଆଭ୍ୟନ୍ତରୀଣ ଓ ପଶ୍ଚିମ ପାରଦରେ 39-40 ଡିଗ୍ରୀ ରହିପାରିବ। ଉପକୂଳର ତାପମାତ୍ରା ପ୍ରାୟତଃ 38 ଡିଗ୍ରୀ ରହିବାର ସମ୍ଭାବନା ଅଛି। 8 ତାରିଖରେ ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। ଆଜିର ସେକେଣ୍ଡ ଅପଡେଟ୍। ଆଜି ସକାଳ 8:30ରେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାଖାପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛନ୍ତି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ସେହି ଅଞ୍ଚଳରେ 8 ତାରିଖ ଦ୍ୱାରା ଲଘୁଚାପ ସୃଷ୍ଟି ହୋଇପାରେ। 9 ତାରିଖ ସକାଳ ଆଡ଼କୁ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହି ଅବପାତ ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇ ଉତ୍ତର ଦିଗକୁ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତିଶୀଳ ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହି ସାମୁଦ୍ରିକ ବାତ୍ୟା ତୀବ୍ରତାର ବିଶେଷ ତଥ୍ୟ ଜାଣି ହେବ। ଏହାର ପ୍ରଭାବରୁ 8 ରୁ 12 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣ ଓ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି 8 ରୁ 11 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷାକୁ ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 10 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। 7 ତାରିଖ ପରଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଉପରେ ଘଣ୍ଟା ପ୍ରତି 60 କିଲୋମିଟର ତୀବ୍ରତାର ଝଟକା ସହିତ 40 ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 9 ତାରିଖ ଠାରୁ ଏହିସବୁ ଅଞ୍ଚଳରେ ପବନର ବେଗ କ୍ରମଶଃ ବୃଦ୍ଧି ପାଇ ଘଣ୍ଟା ପ୍ରତି 70 କିଲୋମିଟର ସହିତ 50 ରୁ 60 କିଲୋମିଟର ବେଗରେ ପ୍ରବାହିତ ହେବ। ସେହିପରି 10 ତାରିଖ ବେଳକୁ ପବନର ବେଗ ଆହୁରି ବୃଦ୍ଧି ପାଇବ। ଘଣ୍ଟା ପ୍ରତି 80 କିଲୋମିଟର ହୋଇ 60 ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। 7 ତାରିଖରୁ 10 ତାରିଖ ମଧ୍ୟରେ ଏହା ସମୁଦ୍ରରେ ଅଶାନ୍ତ ହୋଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏହାପରେ